तो गाइज वेलकम बैक टू आवर चैनल। तो आपण मैंने देखिपे ये आम रथ बजार आज रथ टाणा सरी जाइए। काली आम बारिपदार रथ टाणा सरी जाइए जेहेतु आमर एटा द्वितीय श्रीक्षेत्र भाव में मान्यता प्राप्त पाई बारिपदा सहर। तो आमर जो द्वितीय श्रीक्षेत्र रूप में तो काली रथ टाणा सरी जाइए। आपण मैंने देखिपे माउसीबाड़ी निकट में आमर 3 रथ आसिक पहुँची जाइए। 3 रथ लाइन रे अच्छी एवं से माउसीबाड़ी भितर को जाइए पूजापाई एवं पूजा। हाँ भाई कह अरे जगन्नाथ सुभद्रा सब जाइछन्ति। जगन्नाथ बलभद्र सुभद्रा 3 जन ठाकुर जाइछन्ति भितर को सुदर्शन सारे अच्छा आ विभिन्न ठाकुर अच्छा से माउसीबाड़ी को जाइछन्ति पूजा पाइबापी। पूजा पाई पुणी से बाहुडारे पुणी से घूरवे निज मंदिर को निज जगह को निज घर को। तो आमे मैंने एबे आसी पहुँच जाइछु माउसीबाड़ी। तो माउसीबाड़ीर भ्यूज आपण मानक एबे आमे देखाइबा चाहूचे। आम टिके प्रोब्लेम रे रही जाइथिलु सेहि पई आपण मानकु आमे देखाई पालुनी रथ टाणा भ्यू। तो एबे आमे देखाउचे आपण को माउसीबाड़ीर भ्यू। तो आसंतु एबे चलंतु। देखिपे ये प्रसाद बंटन करा भगवान को प्रसाद ये बंटन करा प्रसाद बंटन होची। आपण माने चाहिले आसिक एठी प्रसाद नहीं पारे माउसीबाड़ी। भगवान को प्रसाद सब प्रस्तुत होची। एटा भगवान को रसशाला। गाइज आपण मैंने देखिपे आम ए जगह को दर्शन करके फेरिलु। जगह आसिक माउसीबाड़ी पहुँच जाइए। तो सांगे सुभद्रा बलभद्र पहुँचती
ଆଉ ଜଗାକୁ ଦେଖିକି ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ମାଉସୀ ବାଡ଼ିରେ ସିଏ ଏବେ ପୂଜା ପାଉଛନ୍ତି। ମୋତେ ତ ଦେଖିକି ମୋ ମନ ଶାନ୍ତି ହେଇଗଲା, ବହୁତ ଖୁସି ଲାଗିଲା। ଜୀବନର ଆନନ୍ଦଟା ମୁଁ ପାଇଗଲି ଜଗା ପାଖରେ, ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି ଥରେ ଆସନ୍ତୁ, ଆସିକି ଜଗାକୁ ଦର୍ଶନ କରିକି ଯାଆନ୍ତୁ। ମାଉସୀ ବାଡ଼ିରେ ଏଇନା ଜଗା 7 ଦିନ ପାଇଁ ଅଛନ୍ତି, ତ ଆପଣ ଏଇ 7 ଦିନ ଭିତରେ ଦିନେ ଆସିକି ଦର୍ଶନ କରିକି ଯାଆନ୍ତୁ। ଏବଂ ପୁଣି ବାହୁଡ଼ା ବେଳେ ଆମେ ଆପଣଙ୍କ ସାଙ୍ଗରେ ପୁଣି ଦେଖା ହେବ। ବାହୁଡ଼ାରେ ପୁଣି ଆମ ଜଗନ୍ନାଥ ପୁଣି ଘୁରିବେ, ତ ଆପଣମାନେ ମାଉସୀ ବାଡ଼ିରେ ଥରେ ଆସିକି ଦେଖା କରନ୍ତୁ। ତ ଗାଇଜ୍, ଆଉ ସାଇ ଭାଇ କ'ଣ କହିବ? ହଁ, ମୁଁ କହୁଥିଲି ସେଇଟା 7 ଦିନ ନୁହେଁ, ଆମର ଏଇଟା 9 ଦିନ ପାଇଁ ଯାତ୍ରାଟା ହୁଏ। ଏଠି ଭକ୍ତମାନେ ତାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆନନ୍ଦର ବିଷୟ, ଜଗନ୍ନାଥଙ୍କର ଦର୍ଶନ ପାଇଁ ମୋ ମନ ବି ଆନନ୍ଦମୟ ହେଇଯାଇଛି। ବଡ଼ଦାଣ୍ଡ ଆଜି ସୁଖ ଉଲ୍ଲାସରେ ଉଦ୍ଦୀପିତ ହେଇ ପଡ଼ୁଛି। ବଡ଼ଦାଣ୍ଡରେ ଛାତି ଆଜି ଫାଟି ପଡ଼ୁଛି। ଜଗତର ନାଥ ଜଗନ୍ନାଥଙ୍କର ରଥ, ତିନୋଟି ରଥ ମଧ୍ୟ ଠିଆ ହେଇଛି ବଡ଼ଦାଣ୍ଡରେ। ଆମେ ଆଜି ଆସିଥିଲୁ, ଭଗବାନଙ୍କୁ ଦର୍ଶନ କଲୁ। ସେଠି ମାଉସୀ ମାଆଙ୍କର ମାନେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାହେଉଛି ଠାକୁରଙ୍କୁ ଭୋଗ ଲାଗିବା ପାଇଁ। ମାଉସୀ ମା ନିଜେ ଆଜି ରାନ୍ଧିକି ଦେଉଛନ୍ତି। ଆନନ୍ଦର ବିଷୟ, ମାଉସୀ ଓ ପୁତ୍ରର ସମ୍ପର୍କ ଏଠି ଦେଖିବାକୁ ମିଳୁଛି। ଓଡ଼ିଆ ଜାତିର କେତେ ମହତ୍ତ୍ୱ ରହିଛି, କେତେ ଶିକ୍ଷଣତା ରହିଛି, ଆମେ ଏଠୁ ଜାଣିପାରୁଥିବା। ଆଉ ଜୟ ଜଗନ୍ନାଥ। ଦେବରାଜ ଭାଇ କ'ଣ କହିବ? ଆଉ ଏଠି ଜଗନ୍ନାଥ ଏବେ ରହିବେ, ତାଙ୍କର ପ୍ରତିଦିନ କିଛି କିଛି ବେଶ ହେବ। ତ ଯଦି ହେବ ଆମେ ସବୁ କିଛିରୁ କିଛି ଜଏଣ୍ଟ କରିକି ଆମେ ଆଉ ଗୋଟେ ଭିଡ଼ିଓ ତିଆରି କରିକି ସେଟାକୁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବା। ଆମେ ତ ଅଛୁ ଜଗନ୍ନାଥ ମାନେ ପୁରା ବାହୁଡ଼ା ପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗରେ ଅଛୁ। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାଇବା। ଆମର ଏଇଠି ଯେ ଆମର 10 ଅବତାର ଯେଉଁ ଅଛି ଭଗବାନ ବିଷ୍ଣୁଙ୍କର, ଆମର ସେଇଠି ମାଉସୀ ମା ବାଡ଼ିରେ ଚତୁର୍ଦ୍ଧା ମୂର୍ତ୍ତି ଆସିକି ଏଇଠି ସେଇ 10 ଅବତାର ବେଶ ମଧ୍ୟ ହୁଅନ୍ତି। ତେଣୁ ଆପଣମାନେ ଚାହିଁଲେ ନିଶ୍ଚିତ ଭାବେ ଆସିକି ସନ୍ଧ୍ୟା ସମୟରେ ଦର୍ଶନ କରିପାରିବେ। ଆଉ ଲାଷ୍ଟ ଦିନ ଯେଟା ଆମର ହୁଏ ସେଇଟା ହେଉଛି ସୁନା ବେଶଟା ହୁଏ। ସେଇଟା ବହୁତ ଆକର୍ଷଣୀୟ। ସେଇ ବେଶରେ ଭଗବାନ ଦେଖାଯାଆନ୍ତି। ନିଶ୍ଚିତ ଭାବେ ଆସନ୍ତୁ। ଆଉ ସତ୍ୟ ଭାଇ, ଆପଣମାନେ ତ ସବୁ କହିସାରିଲାଣି। ଆମେ ଆଉ କ'ଣ କହିବା? ଗରମରେ ଖରାରେ ଏତେ କଷ୍ଟ କରିକି ଯଦି ଆସିଛେ ଦର୍ଶନ ପାଇକି ଯେଉଁ ଆନନ୍ଦରେ ମୋ ମନଟା ପରି ଉଠିଛି, ଆମେ କି କହିବା? ଆଉ ଏ ଭିଡ଼ିଓରେ ଏତିକିରେ ସମ୍ପୂର୍ଣ୍ଣ କରିକି ଆମେ ଜୟ ଜଗନ୍ନାଥ ସହିତ ଏହାକୁ ବନ୍ଦ କରୁଛେ। ତ ଗାଇଜ୍, ଆପଣମାନେ ଏବେ ଦେଖିପାରୁଥିବେ ଆମେ ବହୁତ ଖୁସି ଅଛୁ। ତ ଆଜିକା ଭିଡ଼ିଓକୁ ଆମେ ଏଇଠି ରଖିଦେଉଛେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।